ବନ୍ଧୁଗଣ ସମସ୍ତେ ଜାଣନ୍ତି ଜୀବନରେ ୱାର୍ଡ ମେମ୍ବର ନିର୍ବାଚନରେ ବି ଜିତିପାରିନଥିବା ଓଡ଼ିଶା ବିଜେପିର କୁହାଳିଆ ନେତା ପୃଥ୍ୱୀରାଜ ହରିଚନ୍ଦନ ସବୁବେଳେ ଓଡ଼ିଶା ବିରୋଧୀ ମନ୍ତବ୍ୟ ଦିଅନ୍ତି ଏବଂ ଏ ଯାଏ ରାଜନୀତିରେ ସାବାଳିକତ୍ୱ ପ୍ରାପ୍ତ ହୋଇନଥିବା ପୃଥ୍ୱୀରାଜ ବାବୁ ଓଡ଼ିଶାରେ ତାଙ୍କର ବକ୍ତବ୍ୟକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ। ଓଡ଼ିଶାରେ କେଉଁ ମଡେଲ ଶାସନ ଚାଲିଛି ସେ ବାବଦରେ ବଡ଼ ବଡ଼ କଥା କହୁଥିବା ପୃଥ୍ୱୀରାଜ ବାବୁ ନିଶ୍ଚିତ ଭାବେ ଜାଣିଥିବେ ଯେ ଆନ୍ଧ୍ର ମଡେଲ ବି ଗୋଟେ ଅଛି, ଯେଉଁ ମଡେଲରେ ଆନ୍ଧ୍ର ବିଧାନସଭାର ସଦସ୍ୟତା କରାଇଦେବି ବୋଲି କହି କୋଟି କୋଟି ଟଙ୍କା ଆଦାୟ କରାଯାଇଥିବାର ଅଭିଯୋଗ ଅଛି, ଯେଉଁ ମଡେଲରେ ବିଧାନ ପରିଷଦର ସଦସ୍ୟତା ପାଇଁ କୋଟି କୋଟି ଟଙ୍କା ଆଦାୟ ହୋଇଛି ସେ ବାବଦରେ ଶୁଣାଯାଉଛି ଯେ ଫୌଜଦାରୀ ମାମଲା ରଦ୍ଦ ରୁଜୁ ହେବା ପାଇଁ ଯାଉଛି ଆଗାମୀ ଦିନରେ। ଏଥିରେ ସମ୍ପୃକ୍ତ ବ୍ୟକ୍ତିମାନେ ଖୁବ୍ ଶୀଘ୍ର ଗିରଫ ହୋଇ ଜେଲ୍ ଯିବାର ସମ୍ଭାବନା ମଧ୍ୟ ଅଛି। ଓଡ଼ିଶା ବିଜେପିର କାର୍ଯ୍ୟଶୈଳୀ ଦେଖି ଲାଗୁଛି ସେମାନଙ୍କ ରାଜ୍ୟ ସଂଗଠନରେ କୌଣସି ବିଧାୟକ କିମ୍ବା ସାଂସଦ କୌଣସି ରାଜନୈତିକ ପ୍ରସଙ୍ଗରେ କିଛି ବକ୍ତବ୍ୟ ରଖିବାକୁ ଆଉ ନାହାନ୍ତି, ନଚେତ୍ ଏଭଳି ଫୌଜଦାରୀ ମାମଲାରେ ସଂଶ୍ଲିଷ୍ଟ ହୋଇ ଆଗାମୀ ଦିନରେ ଗିରଫ ହୋଇ ଜେଲ୍ ଯିବାର ଆଶଙ୍କା ଥିବା ଜୁନିୟର ଲୋକଙ୍କୁ ଗଣମାଧ୍ୟମରେ ବକ୍ତବ୍ୟ ଦେବା ପାଇଁ ଛାଡ଼ିନଥାନ୍ତେ। ତେଣୁ ଆମର ପରାମର୍ଶ ଓଡ଼ିଶା ବିଜେପି ସଂଗଠନକୁ ଏ ବାବଦରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ, ନଚେତ୍ ଆଗାମୀ ଦିନରେ ଏଥିପାଇଁ ଓଡ଼ିଶା ବିଜେପିକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଧନ୍ୟବାଦ। ଏଇଟା ଇଟ୍ସ ଏ ବାଇଟ୍ ୱିଲ୍ ଟେକ୍ ଏ କ୍ୱେଶ୍ଚିନ୍ ଫର୍ ଥ୍ୟାଙ୍କ ୟୁ। ଗୋଟିଏ ମାନେ